ମହାମାରୀ ସଙ୍କଟରେ କଂଗ୍ରେସର ନକାରାତ୍ମକ ରାଜନୀତି। ଭାରତୀୟ ଟିକାକୁ ନେଇ ପରିହାସ କରୁଛନ୍ତି କଂଗ୍ରେସ ନେତା। କଂଗ୍ରେସ ନେତାଙ୍କ ଆଭିମୁଖ୍ୟକୁ ନେଇ ସୋନିଆଙ୍କୁ ନଡ୍ଡାଙ୍କ ଚିଠି। ଦେଶ କରୋନା ଭଳି ବିଶ୍ୱ ମହାମାରୀ ବିରୁଦ୍ଧରେ ଲଢେଇ କରୁଥିବା ବେଳେ କଂଗ୍ରେସର ଭୂମିକାକୁ ନେଇ ପ୍ରଶ୍ନ କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। କହିଛନ୍ତି କଂଗ୍ରେସର କିଛି ବରିଷ୍ଠ ନେତାଙ୍କ ସହ କିଛି ମୁଖ୍ୟମନ୍ତ୍ରୀ ଲୋକଙ୍କ ଭିତରେ ବିଭ୍ରାନ୍ତି ସୃଷ୍ଟି କରିବା ସହ ଦ୍ୱନ୍ଦ୍ୱ ବଢ଼ାଉଛନ୍ତି। ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ ଦେଶରେ ତିଆରି ହୋଇଥିବା ଭ୍ୟାକ୍ସିନେସନକୁ ପରିହାସ କରୁଛନ୍ତି। ମହାମାରୀ ସଙ୍କଟରେ କଂଗ୍ରେସର ଏଭଳି ନକାରାତ୍ମକ ରାଜନୀତି ଆଶ୍ଚର୍ଯ୍ୟ ନୁହେଁ, ଦୁଃଖିତ କରିଥିବା ନଡ୍ଡା କହିଛନ୍ତି। ଗତବର୍ଷ ଯେତେବେଳେ ଦେଶରେ ବୈଜ୍ଞାନିକ, ଡାକ୍ତର ଏବଂ ଉଦ୍ଭାବକମାନେ ଟିକା ଖୋଜିବା ପାଇଁ ଦିନ ରାତି ଏକ କରି ପ୍ରୟାସରତ ଥିଲେ, ସେତେବେଳେ କଂଗ୍ରେସର ନେତାମାନେ ଏହି ପ୍ରୟାସକୁ ପରିହାସ କରିବାକୁ କୌଣସି ସୁଯୋଗ ଛାଡ଼ିନଥିଲେ। ଏବେ ଭାରତରେ ତିଆରି ହୋଇଥିବା ଟିକାକୁ ନେଇ ଗର୍ବ କରିବା ପରିବର୍ତ୍ତେ ପରିହାସ କରୁଛନ୍ତି ଏମାନେ। ଦେଶରେ ପ୍ରଥମ ପର୍ଯ୍ୟାୟରେ ପ୍ରାଥମିକତା ଭିତ୍ତିରେ ରାଜ୍ୟମାନଙ୍କୁ 16 କୋଟିରୁ ଅଧିକ ଟିକା ଯୋଗାଇ ଦିଆଯାଇଛି, ଯାହାକି ଆଖିଦୃଶିଆ ସଫଳତା। ବର୍ତ୍ତମାନ ସୁଦ୍ଧା ମୋଟ ଟିକାର 50% ମାଗଣାରେ ଦିଆଯାଉଛି। ଯେଉଁ ରାଜ୍ୟଗୁଡ଼ିକରେ ବିଜେପି କିମ୍ବା ଏନ୍ଡିଏ ସରକାର ଅଛି, ସେମାନେ ଗରିବ ଓ ବଞ୍ଚିତ ଲୋକଙ୍କୁ ମାଗଣାରେ ଟିକା ଯୋଗାଇ ଦେବାକୁ ନିଷ୍ପତ୍ତି ନେଇଛନ୍ତି। କଂଗ୍ରେସ ଶାସିତ ରାଜ୍ୟ ସମାନ ନିଷ୍ପତ୍ତି ନେଇପାରିବେ କି ବୋଲି ପ୍ରଶ୍ନ କରିଛନ୍ତି ନଡ୍ଡା। ଜେପି ନଡ୍ଡାଙ୍କ ଚିଠି ପରେ କଂଗ୍ରେସକୁ ଟାର୍ଗେଟ୍ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜିର ସୂଚନା ଯୁଗରେ ସାଧାରଣ ଜନତାଙ୍କ ଆଖିରୁ କିଛି ବି ଲୁଚି ପାରିବ ନାହିଁ। କୋଭିଡ୍ ବିରୁଦ୍ଧରେ ଲଢ଼େଇ ବେଳେ କଂଗ୍ରେସର ଦୋମୁହା ଚେହେରା ସାମ୍ନାକୁ ଆସିଛି। କରୋନା କାଳରେ କଂଗ୍ରେସର ରାଜନୀତିକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।